ଶକ୍ତି କରିବାକୁ ଚାହୁଁଛ ଏକ ଲିଟର ଡେଲି ଦୁଧ ପିଅ ଦୁଧ ଓ ମାଇ ଗଡ୍ ସୋ ହାଇ ଗାଇସ୍ ଗୁଡ୍ ମର୍ଣ୍ଣିଂ ଦିସ୍ ଇଜ୍ ଫର୍ ମି ଗଣେଶ ତ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ ଆଇ ଲଭ୍ ୟୁ ଅଲ୍ ତ ଆଜି କିଛି ନୂଆ ଶୁଣିବା ମୁଁ କେମିତି କ'ଣ କରେ ମୋ ନୀତିଦିନିଆ ହବି କ'ଣ ତ ଆସନ୍ତୁ ସେଇଟା ଦେଖିବା ମୋର ଗୋଟେ ଭଲ ଗୁଣ ମୁଁ ଶୋଇବି ବୋଇଲେ ମୁଁ ଉଠିବି ନାହିଁ ମାନେ ସେଇଟା ଗୋଟେ କ'ଣ କୁହନ୍ତି ଅଳସୁଆ ଆଉ ଫଟାଫଟ ଗାଧେଇ ଡ୍ୟୁଟି ଯିବା ସ୍କେଚ୍ ଅପ୍ ଶାବାସ ବେଟା ବହୁତ ବଢ଼ିଆ କୈସା ଲଗା ମେରା ମଜାକ ରାତିରେ କାଲି ଟୁବୁ ବହୁତ ହଇରାଣ କରିଛି ମୋତେ ଆଉ ମୁଁ ତ କିଛି କହିବିନି କାହିଁକିନା ଟୁବୁର ବ୍ଲଗ୍ଟା ମୁଁ ଆଗେ ଛାଡ଼ିକି ବହୁତ ଗାଳି ଗଳଜ କରିଛି ମୋତେ ମୋତେ ମାରିଛି ବି ତାପରେ ଟୁବୁର ବ୍ଲଗ୍ଟା ମୁଁ ଆଗେ ପୋଷ୍ଟ କରିବି ଏଇଟା ମୋର ପର୍ସନାଲି ପାଇଁ ମୁଁ କରୁଛି କ୍ୟାମେରା ଧରିଛି ଟୁବୁ ହବ ହବ ଆଉ चलो फटाफट ड्यूटी जीवा टाइम है लानी गेट अप रुको जरा सबर करो ड्यूटी जीवा पाई फिट है गली बेसिकली कथा कौन ना ड्यूटी ड्रेस पैंट अलग है मुझे पैंट एक्चुअली पिंधे ड्रेस टा पिंधे नहीं कहीं ना ड्रेस टा बहुत मोटा अच्छी से ड्रेस टा ମାନେ ଝାଳ ବେଶୀ ବାହାରୁଛି ତ ସେଥିପାଇଁ ପିନ୍ଧେନି ନିଜର ଡ୍ରେସ୍ ଅଛି ତ ନିଜେ ସବୁ ଇଏ ପିନ୍ଧେ ତ ହେଲା ମୋ ଡ୍ରେସ୍ ମୁଁ ପିନ୍ଧିଲି ଏବେ ଡ୍ୟୁଟି ଯିବା ବ୍ରେକଫାଷ୍ଟ କରିବା ବାସ ତାପରେ ଦେଖିବା ଆଉ ଦେଖ ଆପଣ ଲାପରୱାହୀ କା ନତିଜା ତବେ ରିସେପ୍ସନ୍ରୁ ପଳାଇ ଆସିକି ହୋଟେଲ ଭିତରକୁ ଯିବି ରେଷ୍ଟୁରାଣ୍ଟ ଉପରକୁ ଯିବି ଆଜି ଆସୁ ଆସୁ ଦେଖିଲି ମଦ ସବୁ ସେଟ୍ ହେଉଛି ଚେୟାରମ୍ୟାନ୍ ସାର୍ ଆଣ୍ଡ ନୂଆ ପିଲା ଗୋଟେ ଏମାନେ ଦୁଇ ଜଣ ସେଟ୍ କରୁଛନ୍ତି ତ ଟିକେ ସାଇଡ଼୍ ଦେଇ ଦେଖୁ ସମସ୍ତେ ଆପଣ ଖାଆନ୍ତୁ ଆଉ ବଡି ବନାନ୍ତୁ ମୋ କିଙ୍ଗଫିସର ଅଲ୍ଟ୍ରା ଝୁଠ ବୋଲୋ ବାର ବାର ଝୁଠ ବୋଲୋ ମୈଁ ଯେବି କ୍ୟାମେରା ଚାଲୁ କିଆ ହୋ ପାର୍ଟନର ମେରା ହାଁ ଜୁଧରି ଚଲା ଗିଆ ଭାଗ ଗିଆ ହୋ ଠିକ ହେ ଆଜ ମୈଁ କୁଛ ନୟା କୁଛ ଖାନେ ୱାଲା ହୁଁ ଲଗତା ହୁଁ ଫ୍ରିଜ ମେଁ କ୍ୟା ହେ ଦେଖତା ହୁଁ कुछ भी तो नहीं है वो फ्रिज में एक ऑरेंज रखा था आज ब्रेकफास्ट के लिए उधर है ब्रेकफास्ट तो सेमती किसी नहीं कहीं ना टाइम अभी देता है लानी
ଏବେ ଖାଇବା ଆମେ ଅରେଞ୍ଜ ଖାଇବା ଆଉ କିଛି ଖାଇବାର ହିଁ ଚାନ୍ସ ହିଁ ନାହିଁ ତୁ ଖାନେ କି ନାଇଁ ସବୁ ଖତମ ସଚ ବୋଲ अरे लच्छा पराठा है इधर खा लेना लच्छा पराठा गिरे ही पड़ा है इधर मटन रे मटन का कल का है क्या रात का है फिर गरम करके खा लेंगे तो समझते कौन ले ତମେ କ'ଣ କର ତ ମୁଁ ଏବେ ଡ୍ୟୁଟିରୁ ଜଷ୍ଟ ଆସିଲି ଗୋଟେ ହେଇଗଲା ଏବେ ଟାଇମ୍ ଗୋଟେ ହେଲା ତ ଗୋଟେରୁ ମୁଁ ନାଇଟ୍ ଗୋଟେରୁ ଯାଉଛି 12 ଘଣ୍ଟା ମୋର ଡ୍ୟୁଟି ତମ କ'ଣ ଟାଇମ୍ ମୁଁ କେତେବେଳେ ଟାଇମ୍ ବାହାର କରି ମୁଁ ଭିଡ଼ିଓ କରେ ତମେମାନେ କୁହ ତ ସେମିତି ଜଷ୍ଟ ଉଠିଲି ବ୍ଲଗ୍ କରିବାକୁ ଲାଗିଗଲି ଟାଇମ୍ ମିଳିଲାନି ମୋତେ ଖାଇବାକୁ ଟାଇମ୍ ମିଳିଲାନି ମୁଁ ଆସି ଅରେଞ୍ଜ ଖାଉଛି ଡ୍ୟୁଟି ଆଉ ଏମିତି ହିଁ ମୋର ଲାଇଫ୍ ଚାଲିଛି ଏଇ ତ ଜୀବନ କ'ଣ ଏଇ ଲୋକ ଯଦି ଶକ୍ତି କରିବାକୁ ଚାହୁଁଛ 1 ଲିଟର ଡେଲି ଦୁଧ ପିଅ ଦୁଧ ମ୍ୟୁଜିକ ବଏଲର୍ଟା ମୁଁ ଖାଏ ବଏଲ୍ ଚିକେନ୍ ଖାଏ ମର୍ଣ୍ଣିଂରେ जिम जब तो छाड़ी सी सब तो किसी खिया पिला ही नहीं मोर नाई गजब बेइज्जती है कहीं ना खाओ था आगुरी से सब असली बेले ताकू 10 मिनट टाइम दाव पड़ियो से बॉयल हो ताक बॉयल करी ये करी खाओ तो बहुत टाइम बस हम तो किसी ना डायरेक्ट घंटे घंटा तो लीटर है दबे खा ଦେଖନ୍ତୁ ଆମ ଗଣେଶ ନାୟକ ଆରେ ମେରେ ଲିଏ ଥୋଡ଼ା ରଖ अगर सब दे दो आमर बिरयानी एबे रेडी होई जी आम स्पेशल को गणेश नायक बनई चंती बिरयानी जस्ट अ कॉल ओ माय गॉड ओ माय गॉड ଅଛି ଏ ବାତ ବୋଲ ଆଜିର କିଛି ସ୍ପେଶାଲ ଥିଲା ତ ସେଟା ମୁଁ କହିଥିଲି ଅଲରେଡ଼ି ତ ସେଟା ଦିନରେ ସୁଟ୍ କରିଥିଲି ଆଉ ବାକି ରହିଲା ରାତିରେ ଏବେ ତ ଆଫ୍ଟରନୁନ୍ରେ କିଛି ବି ସୁଟ୍ କରିପାରିଲିନି କାହିଁକି ନା ବିଜି ରହିଯାଇଥିଲା ଥରେ ଟିକେ ବିଜି ରହିଯାଇଥିଲି ତ କିଚେନ୍ରେ କିଛି ଅର୍ଡ଼ର ଥିଲା ତ ଆଉ କିଛି ସୁଟ୍ କରିହେଲାନି ନହେଲେ ବହୁତ କିଛି ଦେଖେଇଥାନ୍ତି ତ ଏମିତି ମର୍ଣ୍ଣିଂରେ ଉଠିଲେ କେମିତି କ'ଣ କରେ କେତେବେଳେ କ'ଣ ଟାଇମ୍ ବାହାର କରି ଭିଡ଼ିଓ କରେ ତ ସେଇଟା ତ ମୁଁ ଦେଖେଇ ପାରିଲିନି ଫିର୍ ବି ନେକ୍ସଟ ବ୍ଲଗ୍ରେ ଦେଖେଇଦେବି ଏମିତି ମର୍ଣ୍ଣିଂ ଡ୍ୟୁଟି ଆସିଲେ
ଉପରଓଳି 4-5 ବେଳେ ଫ୍ରି ରହିଲେ ସେତେବେଳେ ଯାଇ ଭିଡ଼ିଓ ବଗେରା କରୁଛି। ତ ଏଇଆ ହେଲା, ଇଏ ହଉ ଏଇ ତ ଜୀବନ, ଏମିତି ଟାଇମ୍ ବାହାର କରି ଭିଡ଼ିଓ କରିବାକୁ ପଡ଼ୁଛି। ଫିର୍ ବି ତାରି ମଧ୍ୟରେ ଡ୍ୟୁଟି ପ୍ଲସ୍ ଭିଡ଼ିଓ ପ୍ଲସ୍ ଏଣ୍ଟରଟେନମେଣ୍ଟ ସବୁ କିଛି ହେଉଛି। ତାର ପାର୍ଟନର କୁଛ ବୋଲ ୟାର, ଆରେ କ୍ୟା ବୋଲ, ଇସ୍ ଟାଇମ୍ ତାର ଭିଡ଼ିଓ କଟ ଗିଆ ଥାରେ ଉ ଜୋ ବୋଲ ଲା ତ କ୍ୟା ବୋଲ ବୋଲ। ଅଭି ଗଣେଶ ଭାଇ କା ଭିଡ଼ିଓ ଲାଇକ କରୋ, ସବସ୍କ୍ରାଇବ କରୋ, ଘଣ୍ଟା ରହୋ। ऐसा कुछ नहीं, जब भी अच्छा लगेगा तो सब्सक्राइब करो। सब्सक्राइब करने से क्या होता है, जो नया नया वीडियो अपलोड करूँगा आपको पहले आ जाएगा आपका यूट्यूब में। तो ऐसा ही बात है, इसमें कुछ बड़ी बात नहीं है, आपका मर्जी है, घंटा दबाओ या ये दबाओ, जो करना है करो, इसमें कुछ मतलब ही नहीं है। तो आपको मैं अच्छा लगता हूँ तो मेरा वीडियो देखो, मस्ती करो, एंजॉय करो, बस ऐसा ही कुछ ना कुछ लेते आऊंगा आपके लिए। जैसे ट्रांजेक्शन लाता हूँ, जैसा ट्रांजेक्शन लाता हूँ ऐसा ही लाऊंगा मैं, कुछ नया नया ट्रिक लाऊंगा। गांव में रहता तो बहुत कुछ करके दिखाता आप लोग को, फिलहाल अभी तो मैं विदेश आया हूँ पैसा में कमाने के लिए, तो उधर पेट को भी देखना पड़ता है, तो पेट को देखेंगे, उधर भी देखेंगे, उधर भी देखेंगे, उधर भी देखेंगे, सब जगह देखेंगे, मस्ती तो थोड़ा होता ही रहेगा। हाँ पार्टनर, और कुछ बोलेगा, और एक बार बोल दे। हाँ बोल, किसके लिए रे, मेरे लिए? तो एमती थी, तो मॉर्निंग रे आज बहुत किसी देखे था, बाय द वे मोर फोन टा टे डैमेज अच्छी, तो सेमती किसी ये करहनी, तो ବ୍ଲଗ୍ଟା କରିବାର କାରଣ ତ କହିଲି ସମସ୍ତଙ୍କୁ, ଆଉ କ'ଣ କହିବି, ତ ଯିବା ଆଉ, ଗଲେ ପରେ କଥା ହେବା।